ହାଏ ଧନ। ସେ କହିଲା, ମୁଁ ଧନ ନୁହେଁ ତୋର। ମୁଁ କହିଲି, ତାହେଲେ ଆଉ କ'ଣ? ସେ କହିଲା, ମୁଁ ସନ୍ଧ୍ୟା। ମୁଁ ଟିକେ ହସିଦେଲି। ମୁଁ କହିଲି, ହଉ, ଠିକ୍ ଅଛି। ସେ କହିଲା, ହଁ ତ, ମୋର ନାଁ ତୁ ଜାଣିଛୁ? ମୁଁ କହିଲି, ହଁ, ଜାଣିଛି, କିନ୍ତୁ ଧନ ବୋଲି କହିଲେ କାଳେ ଝିଅମାନେ ଇମ୍ପ୍ରେସ୍ ହେଇଯାଆନ୍ତି ତ, ସେଇଥିପାଇଁ। ସେ କହିଲା, ହଁ, ତତେ ଏକା ସମସ୍ତେ କୁହନ୍ତି ନା। ମୁଁ କହିଲି, କାଇଁ, ତତେ ଧନ ଡାକିଲେ ତତେ କ'ଣ ନିଜର ନିଜର ଲାଗୁନି କି? ସେ କହିଲା, ଲାଗୁଛି ତ। ଏଇଠି ଗୋଟେ କଥା କହି ରଖେ, ସନ୍ଧ୍ୟା ଖୁବ୍ କମ୍ କଥା ହୁଏ, କିନ୍ତୁ ଯାହା ବି ହୁଏ ବହୁତ କ୍ୟୁଟଲି ହୁଏ। ମୁଁ କହିଲି, ଆଜି କ'ଣ ହୋଇଛି ଜାଣିଛୁ? ସେ କହିଲା, ଆରେ, ନ କହିଲେ ମୁଁ କେମିତି ଜାଣିବି? ମୁଁ କହିଲି, ଆଚ୍ଛା, ଠିକ୍ ଅଛି, ଶୁଣେ ମୋ ଧନ ଚଣ୍ଡୀ। ମୁଁ କହିଲି, ଆଜି ମୋର ଏକ୍ସ ଗର୍ଲଫ୍ରେଣ୍ଡ କଲ୍ କରିଥିଲା। ସେ କହିଲା, ଓ ହଁ। ମୁଁ କହିଲି, ଆରେ, କ'ଣ ହେଲା? ଓ ହଁ କାହିଁ କହିଲୁ? ମୁଁ ଜାଣେ ତୁ ଏବେ କେତେ କଥା ଭାବି ଦେଇଥିବୁ। ସେ କହିଲା, ମୁଁ କିଛି ଭାବିନି। ହେଲା, ମୁଁ କ'ଣ ଜାଣିନି? ମୁଁ ସବୁ ଜାଣେ। ମୁଁ କହିଲି, ଆଚ୍ଛା, କ'ଣ ଜାଣିଛୁ ତାହେଲେ କହ। ସେ କହିଲା, ତୋର ଗର୍ଲଫ୍ରେଣ୍ଡ ଥିଲା ବୋଲି ପାଷ୍ଟରେ। ମୁଁ କହିଲି, ଓ ହଁ, ତା ମାନେ ତୁ ଏବେ ଭାବୁଛୁ କି ମୁଁ ଏବେ ବି ତାକୁ ପସନ୍ଦ କରୁଛି ନା? ସେ ହସି ଦେଇ କହିଲା, ପାଗଳ। ମୁଁ କହିଲି, ସେ ତୁ ଜାଣିଛୁ ନା, ସେ କ୍ୟୁଟ୍ ବାଲା ପିକ୍ ତାର ହ୍ୱାଟ୍ସଅପ୍ ଡିପିରେ ରଖିଛି। ସେ କହିଲା, କିଏ ରଖିଛି, ତୁ ନା ସିଏ? ମୁଁ କହିଲି, ଆରେ ମୋ ମା, ସେ ରଖିଛି, ତାର ହ୍ୱାଟ୍ସଅପ୍ ଡିପିରେ ସେ ରଖିଛି। ସେ କହିଲା, ଆଚ୍ଛା, ତା ନମ୍ବରଟା ଦେଲୁ। ମୁଁ କହିଲି, ତତେ କାହିଁକି ଦେବି ତା ନମ୍ବର? ସେ କହିଲା, କାହିଁକି ଦେବୁନୁ ମୋତେ? ମୁଁ କହିଲି, ଆରେ, ଏକ୍ସ ଗର୍ଲଫ୍ରେଣ୍ଡର ନମ୍ବର ପ୍ରେଜେଣ୍ଟ ଗର୍ଲଫ୍ରେଣ୍ଡକୁ କି କେବେ ଦିଏ କି? ସେ ହସିଦେଲା, କହିଲା, ହଉ, ଦେଖିବା କେତେ ଦୂର ଯାଉଛି।